ଗଡ଼ିଆ ତୀରେ ନଡ଼ିଆ କତା ବା ସୁଲୁ ସୁଲୁ ବହିଲା, ଯାଉଣୁ ଆସୁଣୁ ମୁରୁକି ହସା ମୋ ଦିହ ବୋଲି ସହିଲା। ମୁଁ ମରୁଥାଇ ଯାହାର ପାଇଁ ସୁହାଗ ତାହାର ଟିକିଏ ନାହିଁ। ହାତୀ ଗୋଡ଼େ ମେଞ୍ଜୁ ହାତୀ ପୁରୁଷ ପୁଅ ଯେ ଭ୍ରମର ଜାତି, କୁଞ୍ଜ ବନେ ପାହେ ରାତି। ଚନ୍ଦ୍ରମା ବଦନୀ ରାଇ ଫୁଲ ତୋଳିବାକୁ ଶରଧା ବୋଳିଛି କାନକୁ ମଣ୍ଡିବା ପାଇଁ। ଏମିତି ନୂଆ ନୂଆ ସାଇରୀ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।